ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ଜରି ପାଲ ତଳେ ବିତୁଛି ଜୀବନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ପଞ୍ଚାୟତ ସୁନ୍ଦରପୁର କଲୋନୀର ଠାକୁରପଦ ସର୍ଦ୍ଦାର, 16 ବର୍ଷୀୟ ଦିବ୍ୟାଙ୍ଗ ଝିଅ ମୁନି ସର୍ଦ୍ଦାରଙ୍କୁ ନେଇ ତାଙ୍କ ପରିବାର। ବାତ୍ୟା ଫୋନିରେ ଠାକୁରପଦରଙ୍କ ଘର ଭାଙ୍ଗିଗଲା, ଆଉ ସରକାରୀ ବାବୁମାନେ ଆସିଲେ, ଭଙ୍ଗା ଘର ଦେଖି ଫଟୋ ମଧ୍ୟ ଉଠାଇ ନେଇଗଲେ। ହେଲେ କେହି ଅସହାୟ ଠାକୁରପଦରଙ୍କ ଦୁଃଖ ବୁଝିଲେନି। ସେପଟେ ଦିନକୁ ଦିନ ଅସ୍ୱାଭାବିକ ଭାବେ ଝିଅର ମୁଣ୍ଡ ବଢ଼ିବାର ଲାଗିଛି, ଆଉ ଅଭାବୀ ବାପା ପାଖରେ ଝିଅର ଚିକିତ୍ସା ପାଇଁ ଯଥେଷ୍ଟ ସମ୍ବଳ ନାହିଁ। ଯେଉଁଠି ମାଛ ମାରି ଆଣିଲେ ଚୁଲି ଚଳେ, ସେଠାରେ ଝିଅର ଚିକିତ୍ସା ଏବଂ ଘରଟିଏ କିଭଳି କରିବେ ସେହି ଚିନ୍ତାରେ ଠାକୁରପଦ। ସାର୍, ବହୁତ ଗରିବ ଲୋକ ଆମେ, ତାପରେ ମୁଁ ଖଟିଲେ ଖାଉଛି, ନ ଖଟିଲେ ଖାଇପାରୁନି। ଆଉ ବହୁତ କହିଲି ସରପଞ୍ଚ ବାବୁ ଏବଂ ବହୁତ ଲୋକଙ୍କୁ, କିନ୍ତୁ କେହି ଆମ ପାଇଁ ଶୁଣିଲେ ନାହିଁ। ମୁଁ ବହୁତ ଅନୁରୋଧ କରି କହୁଛି, ଏ ଛୋଟ ପିଲାଟାର ଯଦି ଗୋଟେ ଇନ୍ଦିରା ଆବାସ ହୋଇଥାନ୍ତା, ତାହେଲେ ଆମେ ବହୁତ ଉପକାରୀ ହୋଇଥାନ୍ତୁ। ଦିନକୁ ଦିନକୁ ତା'ର ମୁଣ୍ଡ ବି ବଢ଼ୁଛି, ଆଉ ସେଥିପାଇଁ ଭଗବାନ ଯାହା କରିବେ ସେତିକି ମୁଁ ସେଇଆଡ଼େ ଅନେଇକିରି ଅଛି। ମୁଁ ବି ଦୁଃଖୀ ଲୋକ, କିଛି ତାକୁ କହିପାରୁନି। ବାତ୍ୟା ଫୋନି ପରଠୁ ଏହି ଛିଣ୍ଟା ଜରି ପାଲ ତଳେ ଶୀତ କାକରରେ ଅସହାୟ ବାପ ଝିଅଙ୍କ ଜୀବନ ବିତୁଛି। ସରକାରୀ ସହାୟତା କହିଲେ କେବଳ ମାସିକ ଚାଉଳ ଓ ମୁନିକୁ ମିଳୁଥିବା ଦିବ୍ୟାଙ୍ଗ ଭତ୍ତା। ଘର ଖଣ୍ଡେ ପାଇଁ ଠାକୁରପଦ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଟାଙ୍ଗୀ ଭିଡିଓଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଇଏ ଠାକୁରପଦ ସର୍ଦ୍ଦାରକୁ ଦେଖିଲେ ମାନେ ଅନ୍ତର ଭିତରେ ଏମିତି ଗୋଟେ ଦୁଃଖ ଲାଗେ, କିନ୍ତୁ ଆମେ ବର୍ତ୍ତମାନ ନିରୁପାୟ, କିଛି କରିପାରୁନା କି କ'ଣ କରିବା। ସରକାର ଯେଉଁମାନେ ମାନେ ଦେଇଛି ଦାୟିତ୍ୱ, ସେମାନେ ବର୍ତ୍ତମାନ ସବୁ ପି ସି କାରବାର ଉପରେ ମତୁଆଲା। ଇଏ ବାବୁ ପି ସି କାରବାର ଦେଇପାରୁନି ବୋଲି ଇଏ ବାବୁଙ୍କର କୌଣସି ପ୍ରକାର ସରକାରୀ ସାହାଯ୍ୟ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଗୋଟେ ସ୍ୱତନ୍ତ୍ର କୌଣସି ପଦାଧିକାରୀ ବାବୁଙ୍କୁ ପଠାଇକି ତାଙ୍କର ଯାଞ୍ଚ କରାଯାଉ, ପ୍ରକୃତରେ ଇଏ ସରକାରୀ ସାହାଯ୍ୟ ପାଇବା ପାଇଁ ଯୋଜନା କି ନୁହେଁ। କିଛି ତାଙ୍କର ନାହିଁ, ଦିନକୁ ରୋଜଗାର କରିବାକୁ ଯାଉଛନ୍ତି, ଆଣିଲା ପରେ ଚୁଲି ଲଗାଉଛନ୍ତି, ଝିଅଟା ସାରାଦିନ ବୁଲି ବୁଲି ଆବରଣ୍ଡା ତା ବରଣ୍ଡା ଦେଖୁନାହାନ୍ତି, ଆପଣଙ୍କ ସାମ୍ନାରେ ଝିଅଟା କାଗେଗୁଡ଼େ କାନ୍ଦୁଛି, ବହୁତ ଦୁଃଖର କଥା। ଖୁବ୍ ଶୀଘ୍ର ପ୍ରଶାସନ ତରଫରୁ ଆସି ତଦନ୍ତ କରି ସମସ୍ତଙ୍କର ସାକ୍ଷୀ ଗୁହାରୀ ନେଇ ଝିଅଟାର ଅବସ୍ଥା ଦେଖି ତୁରନ୍ତ ଏ ଝିଅର ବ୍ୟବସ୍ଥା କରିବା ପାଇଁ ସରକାର ପାଖରେ ନିବେଦନ କରୁଛି। ସୁନ୍ଦରପୁର ଗ୍ରାମର ଠାକୁରପଦ ସର୍ଦ୍ଦାର ଓ ତାର ଭିନ୍ନକ୍ଷମ ଝିଅ ମୁନି ସର୍ଦ୍ଦାରଙ୍କ ଉପରେ କେବେ ପଡ଼ୁଛି ସରକାରଙ୍କର ନଜର, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।